ଆମର କୃଷ ଆଜ୍ଞା ଆଜ୍ଞା ହଁ ସାର୍ ଦେଖୁନ୍ କୃଷ୍ଣ ବାବୁ ତ ଆପଣଙ୍କୁ ଟିକେ ବଢ଼େଇ ହେଇଯିବାନି ଭଳିଆ ଲାଗୁଛି ବଢ଼େଇଗଲେ ସାଇଜ୍ଟା ବୁଝେ ସାର୍ ନାଇଁ ସାଇଜ୍ଟା ବଢ଼େଇ ଠିକ୍ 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 ଅଛି ଆମର କୃଷ୍ଣ ବାବୁ ଗୋଟେ ଗୀତଟେ ଗାଇବେ ଗୋଟେ ଖୁସିରେ ଗାଇବେ ଆରେ ଯମୁନା କୁନେ ମି କଦମ ମୁନେ ରେ ଦେଖି ଦେନି ମୁଇ ଜନେ କେ ବାବୁ ପୁରା ଏକ୍ସରସାଇଜ୍ ସହିତ ଟିକେ ହଉ ଯେହେତୁ ଗୁରୁ ଅଛନ୍ ଡରବାର ନାଇଁ ନ ଏ ଯମୁନା କୁନେ ମି କଦମ ମୁନେ ରେ ଦେଖି ଦେନି ଆଜି ଜନେ କେ ହୋଏ ଗୋ ଦୁତି ସୁରୁ ସେବତି ଚାନିନି ରାତି କସୁଆନି ଦେବତା ହାକେ ହୋଏ ଗୋ ଦୁତି ଚାନିନି ରାତି ସୁରୁ ସେବତି ସୁନ୍ଦର ଗୀତ ଗାଇଲେ।